ବାବାଙ୍କର ଯିବା ସମୟ ହେଇଗଲାଣି। ବାବା ଯାହା ହଉ ବହୁତ ସମୟ ମୋତେ ଦେଲେ। ଯାହା ହଉ କଥା ରଖି ବାବା ଯେଉଁଠି ମାନେ ଗୋଟିଏ ମିନିଟ୍ ପାଇଁ ଯାଇପାରନ୍ତିନି, ମୋତେ କ'ଣ ଆଜି ବାବାଙ୍କର ଇଏ ହେଲା, ପ୍ରଭୁଙ୍କୁ ଈଶ୍ୱରଙ୍କ କୃପାରୁ ବାବା ଆସି ଆମ ଗୋଟେ ପ୍ରାୟ 1.5 ଘଣ୍ଟା ପାଖାପାଖି ରହିଲେ। ଯାହା ହଉ ତାଙ୍କର ପ୍ରସାଦ ସେବନ ମୋ କତିକି କଲେ। ଆଉ ମୋତେ ଖୁସି ଲାଗିଲା। ଯିବା ସମୟ ବେଳକୁ ବାବା ତ ବାହାରିଲେ ଯିବେ ବୋଲି, ତଥାପି କିଛି ବାବାଙ୍କୁ ମୁଁ ଚାହୁଁଥିଲି, ତଥାପି ବାବାଙ୍କୁ କିଛି ଦକ୍ଷିଣା ଦେବି ବୋଲି ଚାହୁଁଛି। ବାବା କ'ଣ ଗ୍ରହଣ କରିବେ ନ କରିବେ ମୋତେ ଭୟ ଲାଗୁଛି। ଦେଖାଯାଉ କ'ଣ ହେଉଛି। କୁହ ବାବା, ବାବାଙ୍କୁ ଟିକେ ଦକ୍ଷିଣା ଦେଇଦେବେ। ବାବା ଦକ୍ଷିଣା, ବାବା ମୁଁ ତ ଆପଣଙ୍କୁ କିଛି ଦେଇପାରିବିନି, ଏତିକି ଆପଣଙ୍କୁ ତ କିଛି ଦେଇପାରିବିନି, ଏତିକି ମାତ୍ର ଦକ୍ଷିଣା ଆପଣଙ୍କୁ ଦେଇଛି, ଦେଇଥାନ୍ତୁ। ଏ ବାପା ଇଏ କ'ଣ ହବ? ଏ ପଇସା ମୋର କ'ଣ ହବ? ଏ ପଇସା ବାପା ଦରକାର ନାହିଁ। ଏ ମିଛ ବାପା କିଛି ମାୟାର ଗ୍ରହଣ ଧନ ରେ କରନ୍ତୁ। ବାପା, ଏ ଧନ ମୋର କ'ଣ ହବ ବାପା? ଇଏ ମାୟାର ଆଜ୍ଞା ବାବା, ମାୟା ମୋର ଦରକାର ନାହିଁ। ହଉ ବାବା, ମୁଁ ତ ଆପଣଙ୍କୁ କିଛି ଦେଇପାରିବିନି। ଏଟା ମାୟା। ଆପଣ ତ କିଛି ସେବା କରିବାର ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତଥାପି ବାବା, ଯେବେ କିଛି ସୁଯୋଗ ପାଆନ୍ତି ମୁଁ କେବେ ବି ଆପଣଙ୍କୁ ଆଉଥରେ ନିମନ୍ତ୍ରଣ କରିବାକୁ ଚାହେଁ। ତେଣୁକରି ଆପଣ ଟିକେ ଆଉଥରେ ମୋ ଘର ପୂର୍ଣ୍ଣ ସରିଲା ପରେ ଆପଣ ଟିକେ ଆସି ପାଦ ପକାଇଲେ ସବୁ ସେ ପ୍ରତିଷ୍ଠା। ବାପା ପ୍ରଭୁଙ୍କ ଇଚ୍ଛା, ତାଙ୍କ ମାୟା ହେଲେ ସବୁ ମୁଁ ଆସିବି। ମୁଁ କିଏ? ଆଜ୍ଞା ବାବା, ରହୁଛି ଆଜ୍ଞା ବାବା।